ଜୟ ଜଗନ୍ନାଥ ସୁପ୍ରଭାତମ୍। ଆଜିର ଶନିବାର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ମୋ ଗାଡ଼ିକୁ ନେଇକି ପଳେଇ ଆସିଛି ମୋର ଫିଟନେସ୍ କରିବା ପାଇଁ। ତେଣୁକରି ମୁଁ ଆଜି ଚାହିଁଲି ଯେ ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ଶୁଭ ସକାଳ ଜଣାଇ ଦେବା ପାଇଁ, ତେଣୁକରି ଜଣାଇ ଦେବାକୁ ଚାହିଁଲି ଯେ ଆପଣମାନେ ଆମକୁ ତ ମନ ପକାଉଥିବେ ବା ନ ମନ ପକାଉଥିବେ, ତେଣୁକରି ଆମେ ଚାହିଁଲୁ କିଛି ଆପଣମାନଙ୍କୁ ଦେଖାଇ ଦେବା ପାଇଁ। ଆପଣମାନେ ଜଗା କାଳିଆକୁ ଦେଖି ନିଅନ୍ତୁ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁକରି ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ସୁପ୍ରଭାତମ୍ ଜଣାଇବା ପାଇଁ ମୁଁ ଏହି ଭିଡ଼ିଓଟି ଛାଡ଼ିଲି। ଆପଣଙ୍କୁ କିଭଳି ଲାଗିଲା ମତାମତ ଜଣାଇବେ। ଜୟ ଜଗନ୍ନାଥ, ସୀତାରାମ।